ଆଜି ସବୁ କହିଛି ଭାଇମାନେ କହିବେ ଯେ ଆପଣଙ୍କର ଏ ଖଣ୍ଡମଣ୍ଡଳ ଅଞ୍ଚଳରେ ଜଗନ୍ନାଥ ମନ୍ଦିର ଅଛି। ପ୍ରଭୁ ଜଗନ୍ନାଥଙ୍କ ପାଇଁ ଆଜି ଆମେ ସାରା ଓଡ଼ିଶାବାସୀ ଶାନ୍ତି ସମୃଦ୍ଧିରେ ଆମେ ଜୀବନଯାପନ କରୁଛେ। ତେଣୁ ସେଇ ଜଗଦନ୍ନାଥ ଜଗନ୍ନାଥଙ୍କର ଯେଉଁ ମନ୍ଦିର ଅଛି ସେଇ ମନ୍ଦିରରେ ଗୋଟିଏ ଛୋଟିଆ ରସଘରଟିଏ ଆଜ୍ଞା ନିହାତି ଆବଶ୍ୟକ ପଡ଼ୁଛି। ଜାଣିପଡ଼ା ସବୁବେଳେ ହୃଦୟକୁ ଭଗବାନଙ୍କୁ ଡାକେ। ତେଣୁ ଆଜି ଭଗବାନଙ୍କ ପାଇଁ ମୋର କିଛି କର୍ତ୍ତବ୍ୟ ଅଛି କରିବା ପାଇଁ ଭଗବାନ ମୋତେ ପ୍ରତି ମୁହୂର୍ତ୍ତରେ ସାହାଯ୍ୟ ସହଯୋଗ ହାତ ବଢ଼ାଇଛନ୍ତି ମାଧ୍ୟମରେ ବି। ତେଣୁ ଆଜି ରାଣୀପଡ଼ା ତରଫରୁ 50,000 ଟଙ୍କା ଡୋନେଟ୍ କଲା ଜଗନ୍ନାଥଙ୍କ।